ସାଙ୍ଗମାନେ, ମୁଁ ଯେଉଁ କାମ କରେ ସେ ଜିନିଷ ବିଷୟରେ ମୁଁ ତୁମକୁ ସମସ୍ତଙ୍କୁ ଦେଖେଇବାକୁ ଚାହୁଁଛି ଯେ ମୋର ଯେଉଁ ସେଟଅପ୍ ଫେଟଅପ୍ ଅଛି, ମୁଁ ଯେଉଁ କାମ କରେ, ପାର୍ଟ ଟାଇମ୍ରେ ଏସବୁ କାମ କରେ। ତ ମୋର ଯେଉଁ କାମ, ମୁଁ ତୁମକୁ ସେ ଜିନିଷ ବିଷୟରେ ଦେଖାଉଛି। ଏଇଟା ହେଉଛି ଜେକ୍ସର। ଏ ଯେଉଁ ପଟାକୁ ରାଉଣ୍ଡ ସେପ୍ରେ କଟାକଟି କରିବା ପାଇଁ ଏଇଟା ଜେକ୍ସର। ଆଗ ଦେଖେଇ ଦେଉଛି, ଇଏ ହେଉଛି ମୋର ସବୁ। ଏଇ ଘରେ ମୁଁ ସବୁ କାଠ ସବୁ ଆସିକିରି ଏଇ ଘରେ ସବୁ ରଖା ହୁଏ। ତ ଏଠୁ ବାହାରିକି ପରେ ବାହାରିକି ଯାଇ କାମ ହୁଏ। ତ ମୋର କାମ କରିବାର ସେଟଅପ୍ ଯେଉଁଟା, କାମ କରିବାର ଯେଉଁ ସେଟଅପ୍, ମୁଁ ଯେଉଁ ଜିନିଷ କାମ କରେ, ମୋର ମେସିନ୍ ଫେସିନ୍ ଯେଉଁ କାମ କରେ, ଏଇଟା ହେଉଛି ରନ୍ଦା କଟର, ଏଇଟା ଜେକ୍ସର, ଏଇଟା ବି ଆଉ ଗୋଟେ ରନ୍ଦା। ଏମିତି ନଇଁକି ଯିବାକୁ ପଡ଼ିବ ସାଙ୍ଗମାନେ। ଏଠି ବି ପ୍ରଥମେ ଏଇ ଘରେ ମୁଁ ବସିକି କାମ କରେ। ମୋ ଯେତେ ବି ଭିଡ଼ିଓ ଏଇଠି ମୁଁ ଏଡ଼ିଟିଂ କରେ। ଏବେ ସବୁ ନଡ଼ା ଫଡ଼ା ସବୁ ଗଦିଆ ହେଇଯାଇଛି। ସାଙ୍ଗମାନେ, ମୁଁ ଏଇ ଜାଗାରେ ହିଁ କାମ କରେ। ଆପଣମାନଙ୍କୁ ଏଇ ଜାଗାରେ ହିଁ କାମ କରେ। ଏଇଠି ଏଇଠି କାମ କରେ। ଏଇଠି ପଟା ସବୁ ଗଦା ହେଇଛି, କାମ ହେଇକି ସବୁ ପଟା ଗଦିଆ ହେଇଛି। କିନ୍ତୁ ବର୍ଷା ଯୋଗୁଁ ମୁଁ ଜରି ଘୋଡ଼େଇ ଦେଇଛି, କିନ୍ତୁ କାମ କରିନି। ବେଳେବେଳେ ଏଇଠି ରିଲ୍ ବି ବନେଇ ଦିଏ। ଏ ଜାଗାରେ ବେଳେବେଳେ ରିଲ୍ ବି ବନେଇ ଦିଏ। କିନ୍ତୁ କାମ ଫାମ ଭିତରେ କାମ ଯେତେବେଳେ ରେଷ୍ଟ ମିଳେ, ସେତି ଟାଇମ୍ରେ ମୁଁ ରିଲ୍ ବନେଇ ଦିଏ। ଏଠି ଗୋଟେ ଫୁଲ ଗଛଟେ ଲଗେଇଛି, ଟଗର ଗଛ। ଏଇଠି ଗୋଟେ ଟଗର ଗଛ ଲାଗିଛି। ଏଠି ଏ ଫୁଲ ଫୁଲ ତୋଳିକି ଫୁଲ ଫୁଲ ପାଇଁ ବାରିଟା ସୁନ୍ଦର ଦେଖାଯିବା ପାଇଁ ମୁଁ ସେଥିପାଇଁ ସେଠି ଗୋଟେ ଟଗର ଗଛଟେ ଲଗେଇଛି। କିଛି ଅସୁବିଧା ନାହିଁ, କିନ୍ତୁ ବହୁତ ଭଲ। ଆଉ ପାଖାପାଖି ବର୍ଷା ଦିନେ ବି ଏ ଜାଗାରେ କାମ କରି ହୁଏନି। ବର୍ଷା ଦିନେ କାମ କରିହେବନି। ସାଙ୍ଗମାନେ, ଆଉ ଗୋଟେ ବଢ଼ିଆ ଜିନିଷଟେ ଦେଖ ଦେଖ। ଏଇ ଯେଉଁ ଆମ୍ବ ଗଛଟା ଦେଖୁନାହାନ୍ତି, ଏଇ ଯେଉଁ ଆମ୍ବ ଗଛଟା ଏଇଠି ଅଛି ସାଙ୍ଗମାନେ, ଯେତେବେଳେ ଏଇ ଆମ୍ବ ସିଜିନରେ ଆମ୍ବ ଫଳେ, ତମେ ବିଶ୍ୱାସ କରିବନି, ଏଇ ଜାଗାରୁ ଓହଳିକି, ଆମ୍ବ ଗଛରୁ ଓହଳିକି ଆସିକି ତଳେ ଲାଗେ, ଏଇ ଜାଗାରେ ହେଇଯାଏ। ତ ମୁଁ ସାଙ୍ଗମାନେ ରହୁଛି। ସ୍ୱାଧୀନତା ଦିବସରେ ଆପଣମାନଙ୍କୁ ବହୁତ ଶୁଭେଚ୍ଛା ଜଣାଉଛି। ଆପଣ ଭଲରେ ଥିବେ ଆଉ ତେଣୁକରି ଆପଣମାନେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଈଶ୍ୱର କରନ୍ତୁ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଆଜି ମୁଁ ଏଇ ଭିଡ଼ିଓରେ ଏତିକିରେ ରହୁଛି। ପୁଣି ଦେଖାହେବ ପୁଣି ନେକ୍ସଟ ଭିଡ଼ିଓରେ, ସେଥିପାଇଁ ରହୁଛି।